ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଲୁଇ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲୁଇସ୍ ଡେଲିଟର୍ସକୁ ସ୍ୱାଗତ। ଆକ୍ଚୁଆଲି ମୁଁ ମୋର ସୁଦଶା ବ୍ରତର ଭିଡ଼ିଓଟି କାଲି ଅପଲୋଡ଼୍ କରିଥାନ୍ତି, ହେଲେ ମୁଁ ଅପଲୋଡ଼୍ କରିପାରିଲିନି, ତ ଆଜି ମୁଁ ଅପଲୋଡ଼୍ କରିଲି। ମୁଁ କ'ଣ କରିଲି, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଉଛି। କାଲି ମୁଁ ଘର ସବୁ ସଫା, ତା ପୂର୍ବ ଦିନ ରାତିରେ ସବୁ ଘର ସଫା କରି ତାପରେ ଝୋଟି ପକେଇଲି। ରାତିରେ ଝୋଟି ପକେଇ ସାରିକି ତାପରେ ଲେଟ୍ରେ ଶୁଆଶୁଇ ହେଲା। ତାପରେ ଉଠି ସାରିକି ସକାଳୁ ନିଜର ନିତ୍ୟକର୍ମ ସାରି, ଠାକୁର ପୂଜା କରି, ତାପରେ ନିଜେ ରେଡ଼ି ହେଇ ମନ୍ଦିର ବାହାରିବା ପାଇଁ ପଡ଼ିଲା। ମୋର ଟିକେ ଭଏସ୍ରେ ପ୍ରୋବ୍ଲେମ୍ ହେଉଥିବ, ଆପଣଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତ ଭଲସେ କିଛି ଜାଣିନି, ତ ମ୍ୟାନେଜ୍ କରିଦେବେ। ତାପରେ ଆମେ ମନ୍ଦିର ବାହାରିଗଲୁ। ମନ୍ଦିର ଯେହେତୁ ଆମ ଘର ପାଖରେ ଥିଲା, ତ କିଛି ବି ଟାଇମ୍ ବେଶୀ ଲାଗିଲାନି, ତ ଆମେ ଜଲ୍ଦି ଯାଇକି ପହଞ୍ଚିଗଲୁ ମନ୍ଦିରରେ। ବୋଉର ମୋର ଯାଇଥିଲୁ, ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚିକି ସେଠି ବହୁତ ଭିଡ଼ ବି ଥିଲା। ବହୁତ ଜଣ ଆସିଥିଲେ ସମସ୍ତେ, ତ ବହୁତ ଭିଡ଼ ଥିଲା ମାଆଙ୍କ ପାଖରେ। ତ ସେଥିପାଇଁକି ଆମେ ଆଗେ ଶିବ ଠାକୁରଙ୍କୁ ପୂଜା କରିଥିଲୁ। ତାପରେ ମାଆଙ୍କର ବ୍ରତ ପୂଜା କରିକି ତାପରେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲୁ। ଘରକୁ ଆସିସାରିକି ଘରେ ତ କେହି ନଥିଲେ, ତ ସେଥିପାଇଁ ବୋଉର ମୋର ପହଞ୍ଚିକି ତାପରେ ବହି ବୋଲିଲି। ବହି ବୋଲିକି ନଅଟା ଗଣ୍ଠି ପକେଇଲି। ଆଉ ଗୋଟେ ଗଣ୍ଠି ପକେଇ ଦେଇଥିଲେ ବ୍ରାହ୍ମଣ ନନା, ତ ସେଥିପାଇଁକି ବହି ବୋଲିଲି। ବହି ସମାପ୍ତ କରିକି ମୁଁ ମୋର ପୂଜା ସାରିଲି। ତାପରେ ବ୍ରତ ଶେଷ କରିକି ମୁଣ୍ଡିଆ ମାରିକି ତାପରେ ମୁଁ ପଣା। ଏହି ପ୍ରକାରେ ମୁଁ ସୁଦଶା ବ୍ରତ ପାଳନ କରିଥିଲି। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓକୁ କମେଣ୍ଟସ୍, ଲାଇକ୍ କରିବେ। Thank you.